हेलो फ्रेंड्स, मुझे वृंदावन आप देखते हेल्पर ऑफ ओडिशा यूट्यूब चैनल। तो फ्रेंड्स, आप गोटे बड़ आडवर्टाइजमेंट रही जो आडवर्टाइजमेंट को आप बहुत दिन है अपेक्षा करके रही है जे कंट्राचुआल ट्रेंड ग्रेजुएट टीचर रिक्रुटमेंट जो आप अपेक्षा करते गवर्नमेंट सेकेंडरी स्कूल। तो फाइनाली ओडिशा गवर्नमेंट तरफ स्टेट गवर्नमेंट तरफ जहाँकि वर्तमान ट्रेंड ग्रेजुएट टीचर आडवर्टाइजमेंट आसी जहाँकि स्पेशल रिक्रुटमेंट ड्राइव फॉर आसी पोस्ट जहाँकि एससी एसटी मानक रही। देखते ये मुझे रखी जहाँकि आपणकर जो थिला 2740 टी पोस्ट आसवा कथा, तो वर्तमान 912 टी पदवी आडवर पोस्ट आसी जाइए जहाँकि एससी एसटी मानक आउ जनरल एवं ओबीसी मानक बहुत जल्दी यही सप्ताह मध्य आउ जहाँ रही 2740 रु 912 पोस्ट गलापर आउ जहाँ पोस्ट रहा बहुत जल्दी आसीज। तो वर्तमान एससी एसटी मानक आसी जाइए जो आप अपेक्षा करते, तो डिटेल्स आपण कहबी केबे आपणकर ऑनलाइन अप्लाई स्टार्ट हबो, तार ऑनलाइन एग्जाम केमती हबो, ता सहित कौन कौन एलिजिबिलिटी क्राइटेरिया रहा दरकार सबकि आ कौ जिला टीचर रिक्वायरमेंट हो सबकि जनइबी। बास आप वीडियो शेष पर्यंत देखते, वीडियोटी टी लंबा हो पाए मुझे डिटेल्स इनफर्मेसन कहि। आ हाँ, वीडियो को निहती भाव में गोटे गोटे लाइक करेंगे, आदि चैनल पर ना निहती भाव में चैनल को सब्सक्राइब करेंगे, एमती लेटेस्ट लेटेस्ट अपडेट ये चैनल द्वारा आपारे। तो फ्रेंड्स, ये आप देखिपे रही स्पेशल रिक्रुटमेंट ड्राइव फॉर द पोस्ट ऑफ कंट्राचुअल ट्रेंड ग्रेजुएट टीचर इन गवर्नमेंट सेकेंडरी स्कूल ऑफ द स्टेट ऑफ ओडिशा 2019 जहाँकि ओडिशा गवर्नमेंट तरफ आसी जहाँकि ऑल ओडिशा रे। तो प्रथम ये मुझे अपडेट जनईदेवी जे देखो कौ डिस्ट्रिक्ट आठ प्रथम आपण मानक नोटिस जनईदेवी। हाँ, ये फ्रेंड आप देखिपुर रही डिस्ट्रिक्ट वाइज पोजिशन अफ भैकेंसी अवेलेबल फॉर स्पेशल ड्राइव रिक्रुटमेंट। तो आउ थर कही रखुच्छे यह केवल बर्तमान एससी एसटी मानक आसी, तो निहाती भाव में यही विक भितर जनरल पिला आसीज। बास आप धर्य धरतु, तो देखो अनुगुल कथ जी कह अनुगुल एससी गोटे एसटी गोटे, तो मोटे दुईटा सेमती बालेश्वर पर 13, भद्रक 18, बलांगीर 15, तापर कटक 24, तो एमती जो भी रिक्वायरमेंट अच्छी सब आसी। तो ये आप देखिपे एटा रही जहाँकि आपणकर टीजीटी पीसीएम रही, तो टीजीटी पीसीएम टोटल रही जहाँकि 373 पदवी एवं तापर आपणकर टीजीटी सीबीजेड रही सेमती डिस्ट्रिक्ट वाइज रही 282 एवं टीजीटी आर्ट्स सेमती रही जहाँकि टोटल रही 257। तो मोटे एमती भाव में 912 पदवी रही ये आप देखिपे ये टेबुल रही। हाँ, ये आप देखिपे हाँ ये रही टीजीटी पीसीएम रही एससी रही 48, एसटी रही 325, मोटर रही 373 एवं टीजीटी सीबीजेड रही मोटर 282 से एससी रही 55 एवं एसटी रही 227। ठीक सेमती टीजीटी आर्ट्स रही 257 सीट रही जहाँकि 41 रही एससी मानक एवं एसटी मानक रही 216 वैकेंसी रही। तो मोटे जदि कह एससी मानक रही 144 एवं एसटी मानक रही 768। तो समान टोटल 912 पोस्ट आसी जहाँकि एससी एसटी मानक, तो बहुत जल्दी जनरल मानक आसीज। तो ये आप देखिपे स्कूल एंड मास एजुकेशन डिपार्टमेंट तरफ आसी। तो प्रथम कथा आपण कही रखी यार जो ऑनलाइन एग्जाम हम आपणकर जो रिक्रुटमेंट जो टेस्ट हम आपणकर थर ऑनलाइन हम कंप्यूटर बेस्ड टेस्ट हम, तो से अनुसार टेस्ट हम। देखो पूर्वर कौन होता आप मार्क अनुसार सिलेक्शन होता, तो कितु मन रखु एथर ऑनलाइन द्वारा आपणकर टेस्ट करा जीवो। आउ आपण अप्लाई केमिति करिवे देखंतु गोटे नुआ वेबसाइट वर्तमान आसी आपण देखि पारुथिबे dscodisha.in। तो ए वेबसाइट माध्यम रे आपण को ऑनलाइन द्वारा आवेदन करबा को पड़िबो ए रिक्रुटमेंट पई। तो एठी आपण मध्य देखि पारुथिबे जेमिति कि आपणकर रहउची ऑनलाइन आपणकर आरंभ होय जाउची आपणकर फेब्रुवारी 20 तारिख रु 20/2/2019 रु आपणकर समय सकाळ 11:00 रु आपणकर आरंभ होय जाउची एवं ता सहित आपणकर शेष तारीख रहउची ऑनलाइन रो आपणकर रोचे 13/3/2019 अर्थात मार्च 13 तारीख रोचे आपणकर शेष तारीख 6 पीएम पूर्व आपको आवेदन कराक पड़ो। ता सहित आपणकर गोटे टेंटेटिव डेट रही जहाँकि आपणकर ऑनलाइन एग्जामिनेशन हम बोली जहाँकि 25/3/2019 रु 31/3/2019 भितर आपणकर ऑनलाइन टेस्ट हम ए रिक्रुटमेंट आपड़ जब ये क्वालिफाई करेंगे तेल आप चाकर को पाई जो टीचर रिक्रुटमेंट आसी आपड़ निजुक्ति पारे। तो ये डेट टी मुझे कही रखुच्छे टेंटेटिव रही मे भी यहाँ चेंज
ହୋଇପାରେ, କିନ୍ତୁ ବର୍ତ୍ତମାନ ପାଇଁ ରହିଛି 25/3/2019 ରୁ 31/3/2019 ପର୍ଯ୍ୟନ୍ତ। ତାପରେ ଭେକେନ୍ସି ପୋଜିସନ୍ କଥା ତ ମୁଁ ଆପଣମାନଙ୍କୁ ଜଣାଇ ଦେଇଛି। ତାପରେ ଏଜ୍ କଥା ଯଦି କହିବା, ଏଜ୍ ରହିଛି 21 ରୁ 37 ବର୍ଷ ମଧ୍ୟରେ, ଯାହାକି 2017 ଜାନୁଆରୀ ସୁଦ୍ଧା, ଯେହେତୁ ଇଏ ରହିଛି ଏସ୍ସି ଏସ୍ଟି ମାନଙ୍କ ପାଇଁ, ତାଙ୍କ ସହିତ ରିଜର୍ଭେସନ୍ କିଛି ନାହିଁ, 21 ରୁ 37 ବର୍ଷ ସେମାନଙ୍କ ପାଇଁ ରହିଛି। ତା ସହିତ ଏଠି ମଧ୍ୟ ଆମେ କ୍ୱାଲିଫିକେସନ୍ କଥା ଦେଖିନେବା, ତ TGT ଆର୍ଟ୍ସ କଥା କହି ରଖୁଛି। ଏଥିପାଇଁ ରହିଛି ଆପଣଙ୍କୁ ନିହାତି ଭାବରେ ବ୍ୟାଚଲର୍ ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। ଆପଣ ଆର୍ଟ୍ସ, କମର୍ସ କିମ୍ବା ଆପଣ ଯଦି ଶାସ୍ତ୍ରୀ ବା ଯାହାକୁ ସାଂସ୍କ୍ରିଟ୍ ଆମେ କହୁଛନ୍ତି, ଯଦି ସାଂସ୍କ୍ରିଟ୍ରେ ବି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଆପଣ ଏଥିପାଇଁ ଆବେଦନ କରିପାରିବେ। ତା ସହିତ BED ନିହାତି ଭାବରେ କରିଥିବା ଦରକାର। ଆପଣ ତ ଜାଣିଛନ୍ତି ହାଇସ୍କୁଲ ଟିଚର୍ ପାଇଁ ନିହାତି ଭାବରେ BED ଦରକାର, ତ ଆପଣଙ୍କୁ ନିହାତି ଭାବରେ BED କୋର୍ସ କରିଥିବା ଦରକାର। ତା ସହିତ ଆପଣ ଯେଉଁ ଗ୍ରାଜୁଏସନ୍ କରିଥିବେ, ସେ ଗ୍ରାଜୁଏସନ୍ରେ ନିହାତି ଭାବରେ 45% ମାର୍କ ରଖିଥିବା ଦରକାର। ଆପଣଙ୍କର ଯଦି ଏତିକି କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ତା ସହିତ ଏଠି ରହିଛି ମଧ୍ୟ ଇଣ୍ଟରଗ୍ରେଟେଡ୍ BA BED ଯଦି ଆପଣ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଆଉ ଏଠି କହି ରଖିବି ନିହାତି ଦୁଇଟି ସ୍କୁଲ ସବଜେକ୍ଟ ଥିବା ଦରକାର। ଯେମିତିକି ମୁଁ ଏଠି ଆପଣମାନଙ୍କୁ କହି ରଖୁଛି, ଦେଖନ୍ତୁ କ'ଣ କ'ଣ ଦୁଇଟି ସ୍କୁଲ ସବଜେକ୍ଟ, ଗୋଟେ ରହୁଛି ଲାଙ୍ଗୁଏଜ୍ ସବଜେକ୍ଟ ଯେମିତିକି ଇଂଲିଶ କିମ୍ବା ଓଡ଼ିଆ, ତ ଏଇ ଦୁଇଟା ସବଜେକ୍ଟ ନିହାତି ଭାବରେ ଆପଣଙ୍କର ଅନର୍ସ କିମ୍ବା ପାସ୍ କିମ୍ବା ଇଲେକ୍ଟିଭ ବା କମ୍ପଲସରୀ, ଯାହା ହେଲେ ବି ଚଳିବ, କିନ୍ତୁ ନିହାତି ଭାବରେ ଆପଣ ଏଥିରେ 200 ମାର୍କ ଗ୍ରାଜୁଏସନ୍ରେ ଏକ୍ଜାମ୍ ଦେଇଥିବା ଦରକାର। ତେଣୁ ନିହାତି ଭାବରେ ତ ସମସ୍ତେ 200 ମାର୍କ ଏଥିରେ ଏକ୍ଜାମ୍ ଦେଇଛନ୍ତି, ତ କିଛି ପ୍ରୋବ୍ଲେମ୍ ନାହିଁ। ତା'ପରେ ଦେନ୍ ଯିବା ଆନାଦର ସବଜେକ୍ଟ ଅଛି, ଯେଉଁଥିରେ କି ଆପଣଙ୍କର ହେଉଛି ହିଷ୍ଟ୍ରି, ଜିଓଗ୍ରାଫି, ଇକୋନୋମିକ୍ସ, ପଲିଟିକାଲ ସାଇନ୍ସ, ଇଣ୍ଡିଆନ୍ ଇକୋନୋମି, ଲ୍ୟାଣ୍ଡମାର୍କ ଇନ୍ ଇଣ୍ଡିଆନ୍ ହିଷ୍ଟ୍ରି, ଇଣ୍ଡିଆନ୍ ଜିଓଗ୍ରାଫି, ଇଣ୍ଡିଆନ୍ ପଲିଟି, ତ ଏମିତି ରହୁଛି। ତ ଏହି ସବଜେକ୍ଟରେ ମଧ୍ୟ ଆପଣ ଯଦି ପାସ୍, ଅନର୍ସ କିମ୍ବା ଇଲେକ୍ଟିଭ କିମ୍ବା ଅପ୍ସନାଲ୍ ସବଜେକ୍ଟ ରଖିକି ମଧ୍ୟ ଆପଣ ନିହାତି ଭାବରେ 200 ମାର୍କ ଏକ୍ଜାମ୍ ଦେଇଛନ୍ତି, ତାହେଲେ ଆପଣ ଇଏ କରିପାରିବେ। ନିହାତି ଭାବରେ ଦୁଇଟି ସବଜେକ୍ଟରେ ଆପଣଙ୍କୁ 200 ମାର୍କ ଏକ୍ଜାମ୍ର ପ୍ରତ୍ୟେକରେ ଦେଇଥିବା ଦରକାର। ତା'ପରେ ଯିବା TGT ସାଇନ୍ସ ବା PCM ପାଇଁ, CBZ ପାଇଁ ମଧ୍ୟ ଏଠି ରହିଛି। ତ ଦେଖନ୍ତୁ ଏଠି ମୁଁ କହି ରଖୁଛି ଆପଣଙ୍କୁ ନିହାତି ଭାବରେ ବ୍ୟାଚଲର୍ ଡିଗ୍ରୀ ଅର୍ଥାତ୍ ନିହାତି ଭାବରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ଆପଣ ଯଦି TGT ସାଇନ୍ସ ପାଇଁ ଆବେଦନ କରିବେ, ତାହେଲେ ଆପଣଙ୍କୁ ସାଇନ୍ସରେ କ୍ୱାଲିଫାଏ କରିଥିବା ଦରକାର, ଆଉ ଆପଣଙ୍କର ଦୁଇଟା ସ୍କୁଲ ସବଜେକ୍ଟ ଥିବା ଦରକାର, ଯେଉଁଟାକି ଆପଣଙ୍କର ଯଦି PCM ପାଇଁ କରୁଛନ୍ତି, ତାହେଲେ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଥିବା ଦରକାର, ଇଲେକ୍ଟିଭ୍ ହେଉ, ଅପ୍ସନାଲ୍ ହେଉ, କିମ୍ବା ଅନର୍ସ ହେଉ, କିମ୍ବା ପାସ୍ ସବଜେକ୍ଟ ହେଉ, ନିହାତି ଭାବରେ ଥିବା ଦରକାର। ତା ସହିତ ଆପଣଙ୍କୁ ନିହାତି ଭାବରେ BED କରିଥିବା ଦରକାର, ଆଉ ଆପଣ ଯେଉଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ବ୍ୟାଚଲର୍ ଡିଗ୍ରୀ କମ୍ପ୍ଲିଟ୍ କରିଥିବେ ସାଇନ୍ସରେ, ସେଥିରେ ଆପଣଙ୍କୁ ନିହାତି ଭାବରେ 45% ମାର୍କ ରଖିଥିବା ଦରକାର। ଠିକ୍ ସେମିତି ଆପଣ ଯଦି ଇଣ୍ଟରଗ୍ରେଟେଡ୍ BSc BD କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ, 45% ମାର୍କ ଆପଣଙ୍କର ଥିବା ଦରକାର। ତା'ପରେ ଯିବା TGT ସାଇନ୍ସ CBZ, ତ PCM ଗଲା, ତା'ପରେ CBZ ଦେଖିବା। ତ CBZରେ କ'ଣ, ଆପଣଙ୍କର ନିହାତି ଭାବରେ ଦୁଇଟି ଯେଉଁ ସବଜେକ୍ଟ ରହିବ, କେମେଷ୍ଟ୍ରି, ବଟାନି, ଜୁଲୋଜି, ବାୟୋଲୋଜି, ତ ଏଇ ସବଜେକ୍ଟ ଆପଣଙ୍କର ରହିବା ଦରକାର, ଯାହାକି ଇଲେକ୍ଟିଭ କିମ୍ବା ଅପ୍ସନାଲ କିମ୍ବା ଅନର୍ସ କିମ୍ବା ପାସ୍ ସବଜେକ୍ଟ, ତ ଏଇ ସବଜେକ୍ଟ ଆପଣଙ୍କର ନିହାତି ଭାବରେ ଥିବା ଦରକାର, ଆଉ ନିହାତି ଭାବରେ 200 ମାର୍କ ଇଚ୍ଛାରେ ଆପଣଙ୍କୁ ନିହାତି ଭାବରେ ଏକ୍ଜାମ୍ ଦେଇଥିବା ଦରକାର। ତ ଏମିତି ରହିଛି ଏଗୁଡ଼ାକର କ୍ୱାଲିଫିକେସନ୍। ତ କହିବାକୁ ଗଲେ ଆପଣଙ୍କୁ ନିଜ ନିଜ ଯେଉଁ ସବଜେକ୍ଟ ଅଛି, ସେଇଥିରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର, ଆଉ 45% ମାର୍କ ରଖିଥିବା ଦରକାର, ତା ସହିତ ନିହାତି ଭାବରେ ଆପଣଙ୍କୁ BED କରିଥିବା ଦରକାର। ତ ଏଇ ରହିଛି କ୍ୱାଲିଫିକେସନ୍। ତା'ପରେ ଆଗକୁ ବଢ଼ିବା କ'ଣ ରହିଛି ଦେଖିବା, ତା ସହିତ ଏଠି କିଛି ଅଦର୍ ଏଲିଜିବିଲିଟି କଣ୍ଡିସନ୍ ରହିଛି, ଯାହାକି ଆପଣ ଏହାକୁ ଦେଖିନେବେ। ତା ସହିତ ନିହାତି ଭାବରେ OSSTET କ୍ୱାଲିଫାଏ କରିଥିବା ଦରକାର। ଆମ ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର୍ ଏଲିଜିବିଲିଟି ଟେଷ୍ଟ ଯେଉଁ ରହିଛି OSSTET, ତ ନିହାତି ଭାବରେ କ୍ୱାଲିଫାଏ କରିଥିବା ଦରକାର। ତା ସହିତ ଏଠି ମଧ୍ୟ ଆପଣଙ୍କର ରହୁଛି ପ୍ରୋସେସିଂ ଫି, ଯାହାକି ଆପଣଙ୍କର 300 ଟଙ୍କା ରହୁଛି ଆପଣଙ୍କର ପ୍ରୋସେସିଂ ଫି, ତ ସେଇଠି ଆପଣ ଆପ୍ଲିକେସନ୍ ସବମିଟ୍ କଲାବେଳେ ଆପଣ ଏହାକୁ ପେମେଣ୍ଟ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ଡେଟ୍ ଅଫ୍ ଏକ୍ଜାମିନେସନ୍ କଥା ତ ଆଗରୁ କହିଛି, ଫିର୍ ବି ଆଉଥରେ କହି ରଖୁଛି, 25/3/2018 ରୁ 31/3/2018 ରହିଛି, ଯାହାକି ଟେଣ୍ଟେଟିଭ୍ ଏହା ରହିଛି, ଆଉ ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଏହି ଟେଷ୍ଟ କରାଯିବ। ତା ସହିତ ଏହା ଆପଣଙ୍କର ଯେଉଁ ରହିଛି ରେଭେନ୍ୟୁ ଡିଭିଜନ୍ ରହିଛି ସବୁ ଷ୍ଟେଟ୍ର, ସେଇଠି ଆପଣଙ୍କର ସେଣ୍ଟର୍ ହେବ, ତ ଯାହା ବି କିଛି ସେଣ୍ଟର୍ ଆସିବ, ଆପଣ ଆଡ଼ମିଟ୍ କାର୍ଡ଼ ଯେତେବେଳେ ଡାଉନଲୋଡ଼୍ କରିବେ, ସେଥିରେ ଆପଣ ଜାଣିପାରିବେ ନିଜ ନିଜ ଲୋକେସନ୍ରେ ଯାହାକି ଆପଣଙ୍କର ଟେଷ୍ଟ ହେବ, ଯେଉଁଠି ଅଛି ଆପଣଙ୍କର ସୁବିଧା ଯେଉଁଠି ଅଛି। ତ ଆପଣଙ୍କୁ 3 ଅପ୍ସନ୍ ଦେବାକୁ ପଡ଼ିବ ଆପଣ ଯେତେବେଳେ ଅନଲାଇନ୍ରେ ଆବେଦନ କରିବେ, ତ ସେହି ଅନୁସାରେ ଆପଣଙ୍କର ସେହି ଗୋଟେ ରୁ ନିହାତି ଭାବରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର୍ ରହିବ। ତା'ପରେ ସେମିତି ଆପଣ ସେହି ୱେବସାଇଟ୍ରୁ ମଧ୍ୟ ଯାହାକି କମ୍ପ୍ୟୁଟର୍ ଜେନେରେଟେଡ୍ ଆଡ଼ମିଟ୍ କାର୍ଡ଼ ପାଇପାରିବେ, ତ ସେହି ଆଡ଼ମିଟ୍ କାର୍ଡ଼କୁ ଧରିକି ଆପଣଙ୍କୁ ଏକ୍ଜାମ୍। ତା ସହିତ ସାଲାରୀ କଥା ଯଦି କହିବା, ଆପଣଙ୍କର TGT ଆର୍ଟ୍ସ ପାଇଁ ସାଲାରୀ ରହୁଛି 16,880 ଟଙ୍କା, ଏବଂ TGT ସାଇନ୍ସ PCM ପାଇଁ ରହୁଛି 16,880 ଟଙ୍କା, ଏବଂ TGT ସାଇନ୍ସ CBZ ପାଇଁ ମଧ୍ୟ ରହୁଛି 16,880 ଟଙ୍କା। ତ ସବୁ ପୋଷ୍ଟ ପାଇଁ ଆପଣଙ୍କର ସାଲାରୀ ସମାନ ରହିଛି। ତ ଇଏ ଥିଲା ଆପଣଙ୍କର ଗୋଟେ ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ତେଣୁ ଆପଣମାନେ ଯେଉଁ ଅପେକ୍ଷା କରିଥିଲେ,
ତ ବର୍ତ୍ତମାନ ଆସିଯାଇଛି। ତେଣୁ ଆପଣମାନେ ଯେଉଁମାନେ ଗ୍ରାଜୁଏସନ୍ ଏବଂ ବି ଇ ଡି କରିଛନ୍ତି ଓ SSTT କ୍ୱାଲିଫାଇ କରିଛନ୍ତି ତ ସେମାନେ ବର୍ତ୍ତମାନ ଆବେଦନ କରାଇ ନିଅନ୍ତୁ। ଆଉ କହି ରଖୁଛି ସାଇନ୍ସ ଯେଉଁମାନେ ଜେନେରାଲ ପିଲା ସେମାନଙ୍କ ପାଇଁ ବହୁତ ଜଲ୍ଦି ଆସିଯିବ, ଏଇ ୱିକ୍ ଭିତରେ ନିହାତି ଭାବରେ ଆସିଯିବ। ତ ତା ସହିତ ଏଠି ଆପଣଙ୍କର ରହୁଛି ଯାହାକି ଡକ୍ୟୁମେଣ୍ଟସ୍ ଭେରିଫିକେସନ୍ ସମୟରେ କ'ଣ କ'ଣ ଦରକାର ତା ମଧ୍ୟ ଦେଇଛି, ଏଠି ଆପଣ ଦେଖିପାରୁଥିବେ। ତ ପ୍ରଥମେ ଆପଣ ଆବେଦନ କରନ୍ତୁ, ଭେରିଫିକେସନ୍ କଥା ଆମେ ପରେ ଦେଖିବା। ତ ଏଇ ଡକ୍ୟୁମେଣ୍ଟସ୍ ଆପଣଙ୍କୁ ଧରିକି ଭେରିଫିକେସନ୍ ସମୟରେ ଯିବାକୁ ପଡ଼ିବ। ସହିତ ଏଠି ଆପଣଙ୍କର ରହିଛି ଯେଉଁ ଅନଲାଇନ୍ କମ୍ପିଟେଟିଭ୍ ଏକ୍ଜାମିନେସନ୍ ହେବ ତା'ର ଏଠି ସିଲାବସ୍ ମଧ୍ୟ ରହିଛି, ଆପଣ ଦେଖିପାରୁଥିବେ। ଆପଣଙ୍କର ଟୋଟାଲ୍ ରହିଛି ଟେଷ୍ଟ ଡ୍ୟୁରେସନ୍ 150 ମାର୍କ ରହିଛି। ଆପଣଙ୍କର 2 ପେପର୍, ପେପର୍ 1 ଆଣ୍ଡ ପେପର୍ 2 ରହିଛି। ଆପଣଙ୍କର ପେପର୍ 1 ରହିଛି 90 କୋଶ୍ଚିନ୍ ଏବଂ ପେପର୍ 2 ରହୁଛି 60 କୋଶ୍ଚିନ୍। ଟୋଟାଲ୍ ଅବଜେକ୍ଟିଭ୍ 150 କୋଶ୍ଚିନ୍ ଆପଣଙ୍କର ରହିବ। ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଏଥିରେ ଆପଣଙ୍କର ଆସିବ, ପ୍ରତ୍ୟେକ କୋଶ୍ଚିନ୍ର ଭ୍ୟାଲୁ ରହୁଛି 1 ମାର୍କ ଲେଖାଏଁ। ତା ସହିତ 2 ପେପର୍ 150 ମାର୍କ, ଆଉ ତା ସହିତ ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ଆପଣ ଯଦି ଗୋଟିଏ କୋଶ୍ଚିନ୍ର ଆନ୍ସର୍ ଭୁଲ ଦେଉଛନ୍ତି ତାହେଲେ ଆପଣଙ୍କର 0.25 ମାର୍କ କଟିବ। ତ ଏମିତି ଭାବରେ ରହିଛି, ଏଠି ଆପଣ ଦେଖିପାରୁଥିବେ ମାର୍କ ଡିଷ୍ଟ୍ରିବ୍ୟୁସନ୍ ରହିଛି, ଆପଣଙ୍କର ସବଜେକ୍ଟ ୱାଇଜ୍ ରହିଛି। ତ କେଉଁଥିରୁ କେତେ ମାର୍କ ଆସିବ ଏଠି ଆପଣ ଦେଖିପାରୁଥିବେ, TGT ସାଇନ୍ସ, PCM CVET, TGT ଆର୍ଟ୍ସର ଏମିତି ରହିଛି। ପେପର୍ 1 ରହିଛି ଜେନେରାଲ୍ ନଲେଜ୍, କରେଣ୍ଟ ଆଫେୟାର୍ 20 ମାର୍କ ରହିଛି, ଆପଣଙ୍କର ରିଜନିଂ ଆବିଲିଟି 20 ମାର୍କ, କମ୍ପ୍ୟୁଟର ଲିଟ୍ରେସି 10 ମାର୍କ, ତା ସହିତ ଆପଣଙ୍କର ପେଡ଼ାଗୋଜି, ଏଜୁକେସନାଲ୍ ମ୍ୟାନେଜମେଣ୍ଟ ଆଣ୍ଡ ପଲିସି ଆଣ୍ଡ ଇଭାଲୁଏସନ୍ ଏଥିପାଇଁ ରହିଛି 40। ତ ଏଠି ଆପଣ ଦେଖିପାରୁଥିବେ ସବୁ ମିଡ଼ିୟମ୍ ଆପଣଙ୍କର ଇଂଲିଶରେ କୋଶ୍ଚିନ୍ ଆସିବ। ତ ପେପର୍ 2 ସେମିତି ଆପଣଙ୍କର ରହୁଛି ଫିଜିକ୍ସ 20 ମାର୍କ, କେମିଷ୍ଟ୍ରି 20 ମାର୍କ, ମ୍ୟାଥ୍ 20 ମାର୍କ, କେମିଷ୍ଟ୍ରି 20 ମାର୍କ, ବଟାନି 20, ଜୁଲୋଜି 20, ତା ସହିତ ଏମିତି ରହିଛି। ତା'ପରେ ପେପର୍ 2 ସେମିତି ହିଷ୍ଟ୍ରି ପଲିଟିକାଲରୁ, ପଲିଟିକାଲ ସାଇନ୍ସରୁ 10, ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସରୁ 10, ଇଂଲିଶରୁ 20, ଓଡ଼ିଆରୁ 20। ତ ଏମିତି ଭାବରେ ଏଠି ଆପଣଙ୍କର ମାର୍କ ଡିଷ୍ଟ୍ରିବ୍ୟୁସନ୍ ହୋଇଛି। ତ ମୁଁ ଆଡ଼ଭର୍ଟାଇଜମେଣ୍ଟକୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ଆପଣ ଡିଟେଲ୍ସ ଦେଖିନେବେ। ତା ସହିତ ଏଠି ଆପଣଙ୍କୁ ଯେଉଁ ଜେନେରାଲ୍ ନଲେଜ୍ କରେଣ୍ଟ ଆଫେୟାର୍ ରହିଛି ତ ସେଥିରେ କ'ଣ କ'ଣ ରହିବ, ଯେଉଁ 20 ମାର୍କ ଆସିବ ଏଠି ମଧ୍ୟ ସବୁ ଦେଇଦେଇଛି ଡିଟେଲ୍ସ, ଆପଣ ଦେଖିପାରୁଥିବେ। ତ ରିଜନିଂ ଆବିଲିଟି ଠିକ୍ ସେମିତି ରହିଛି, କମ୍ପ୍ୟୁଟର ଲିଟ୍ରେସିରୁ କେଉଁଥିରୁ କୋଶ୍ଚିନ୍ ଆସିବ ତା'ପରେ ମଧ୍ୟ ଅଛି, ପେଡ଼ାଗୋଜି, ଏଜୁକେସନ୍ ମ୍ୟାନେଜମେଣ୍ଟ, ପଲିସି ଇଭାଲୁଏସନ୍ରୁ 40 ମାର୍କ ଆସିବ। ତା'ପରେ ଏଠି ମଧ୍ୟ ଡିଟେଲ୍ସ ଦେଇଛି, ଆପଣମାନେ ଦେଖିନିଅନ୍ତୁ, ଯଦି କିଛି ଡାଉଟ୍ ଅଛି କମେଣ୍ଟ କରନ୍ତୁ, ଅଦରୱାଇଜ୍ ନହେଲେ ମୁଁ ଆପଣମାନଙ୍କୁ ଏ ସିଲାବସ୍ ଉପରେ ଗୋଟେ ସ୍ପେଶାଲ୍ ଭିଡ଼ିଓ ନେଇ ଆସିବି। ତ ବାସ୍ ଏ ଭିଡ଼ିଓ ଥିଲା ଏତିକି ଇନଫର୍ମେସନ୍। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ, ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ନିହାତି ଭାବରେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନେବେ, ଫଳରେ ଏମିତି ଲାଟେଷ୍ଟ ଲାଟେଷ୍ଟ ଅପଡେଟ୍ ଏଇ ଚ୍ୟାନେଲ୍ ଦ୍ୱାରା ଆଗକୁ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓ କୁଏଟ୍ ରଖୁଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ୍ ଏକ ଲାଟେଷ୍ଟ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।